ବର୍ତ୍ତମାନ ଯେଉଁ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଉପସଭାପତି ଭାବରେ ଯେଉଁ ବ୍ୟକ୍ତି ମନୋନୀତ ହୋଇଛନ୍ତି, ସେ ସମ୍ପର୍କରେ ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଜିଲ୍ଲା କମିଟି ସଭାପତି ଚୟନ ପୂର୍ବରୁ ଜିଲ୍ଲା କମିଟି ଗଠନ କରାଯାଇଥିଲା, ତେଣୁ ପୁରୁଣା ସଭାପତି ଥିଲେ, ସେ କମିଟିଟାକୁ ମୋ ଦସ୍ତଖତରେ ଆପ୍ରୁଭ୍ ହେବାକୁ ଯାଇଥିଲା। ପୁରୁଣା ସଭାପତିଙ୍କ ସହିତ ମଧ୍ୟ ମୁଁ ପରାମର୍ଶ କରିଥିଲି, ପୁରୁଣା ସଭାପତିଙ୍କୁ ପଚାରିଥିଲି, ସଭାପତି ପ୍ରଶାନ୍ତ ମୁଦୁଲି ଥିଲେ, ସେ ମଧ୍ୟ କହିଥିଲେ ଯେ ମୁଁ ମୋ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାଙ୍କର ନାଁ ସଜେଷ୍ଟ କରିଛି, ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେହେତୁ ଆମର ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ସେମାନଙ୍କର ପରାମର୍ଶ ନେଇକରି ତାଙ୍କ ନିର୍ବାଚନ ମଣ୍ଡଳୀରୁ କର୍ମକର୍ତ୍ତା ବାଛିଛି। ନାହିଁ, ସେ ତାଙ୍କର ମୋ ସହିତ ଯେଉଁ କହିଛନ୍ତି କଥାବାର୍ତ୍ତା, ଯେ ସିଏ କହୁଛନ୍ତି ମୁଁ ପ୍ରତ୍ୟେକ ବିଧାୟକଙ୍କ ପରାମର୍ଶ କ୍ରମେ ସବୁ କର୍ମକର୍ତ୍ତାଙ୍କୁ ବାଛିଛି, ତେଣୁ ସେଇମାନଙ୍କୁ ନିଆଯାଇଛି। କିନ୍ତୁ ଏବେ ଯେଉଁ ଘଟଣା ଜଣାପଡ଼ିଲାଣି, ସେ ଘଟଣା ସମ୍ପର୍କରେ ସତ୍ୟତା ଅଛି ବୋଲି ତ ଜଣାପଡ଼ୁଛି, କିନ୍ତୁ ଯାହା ସତ୍ୟତା ଅଛି ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ଯେଉଁଠି ଏ କମିଟି ଆପ୍ରୁଭାଲ୍ ହୋଇଛି, ଆମେ ତାଙ୍କୁ ଅବଗତ କରାଇବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। ଦେଖନ୍ତୁ ଆଜ୍ଞା, 2009 ମସିହାରୁ ମୋତେ ଦାମବାବୁ ଆଣିକରି ଦଳରେ ମିଶାଇଲେ, ଆମ ବିଜୁ ଜନତା ଦଳରେ ମିଶାଇଲେ। ସେବେଠୁ ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କର୍ମ କରି ଆସୁଛି। ଆଉ 2014 ମସିହାରେ ମୁଁ ଦାମବାବୁଙ୍କ ସହିତ ସବୁବେଳେ ଆଗ ଧାଡ଼ିରେ କାମ କରେ। ସେଥିଲାଗି ବାରମ୍ବାର ଆପଣ ଦେଖିଥିବେ ମୁଁ ଦାମବାବୁଙ୍କ ସାଙ୍ଗରେ ରହିଥିଲି। ଦାମବାବୁ ଗଲାପରେ ତାଙ୍କ ପୁଅ ସମ୍ବିତ ବାବୁଙ୍କ ସାଙ୍ଗରେ 2019 ମସିହାରେ ବି କାମ କରୁଥିଲି। ତାପରେ ବି ଦଳ ମାନେ ସବୁ କର୍ମ, ଦଳର ଯେତେ କର୍ମ ଅଛି ମୁଁ ସବୁ କର୍ମ କରେ। ଆମେ ଦଳର ହେଉଛୁ ଶୃଙ୍ଖଳିତ କର୍ମୀ। କିନ୍ତୁ ତାପରେ ଏବେ ମିଡ଼ିଆରେ ଉଠୁଛି ଯେ ମୁଁ ଆଣ୍ଟି ସୋସିଆଲଙ୍କ ମାନେ କାର୍ଯ୍ୟ କରୁଛି। କିନ୍ତୁ 2009 ମସିହାଠୁ ମୋ ନାଁରେ କୌଣସି କେସ୍ ନାହିଁ, ଆଉ ଯେତିକ କେସ୍ ଥିଲା ମୁଁ ସବୁ କେସ୍ରୁ ନିର୍ଦ୍ଦୋଷରେ ଖଲାସ ହୋଇସାରିଛି। ମାନ୍ୟବର କୋର୍ଟ ମୋତେ ଖଲାସ କରିସାରିଛି, ମୋ ନାଁରେ ଆଉ କୌଣସି କେସ୍ ନାହିଁ। ଦେଖନ୍ତୁ ଆଜ୍ଞା, ଆମର ରାଜନୈତିକ ଗୁରୁ ହେଉଛନ୍ତି ଦାମବାବୁ। ଦାମବାବୁ ଗୋଟେ ଶିକ୍ଷା ଦେଇଛନ୍ତି ଯେ ଦଳରେ ଯଦି କର୍ମ କରିବ, ପଦବୀ ତୁମ ପଛରେ ଗୋଡ଼େଇବ। ପଦବୀ ପାଇଁ ତୁମେ ଆଶା କରିକିରି କେବେ କୌଣସି କର୍ମ କରିବ ନାହିଁ। ତେଣୁ ମୁଁ ଆଜି ପଦବୀ ପାଇଁ ଆଶା ନାହିଁ, ନା କାଲି ବି ନାହିଁ, ମୁଁ ବିନା ପଦବୀ ଆଶାରେ କାର୍ଯ୍ୟ କରେ। ଆଜିକି 14 ବର୍ଷ 15 ବର୍ଷ ହେଲା ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କାର୍ଯ୍ୟ କରୁଛି। ମୁଁ ବୁଝିପାରୁନି ଯେ MLA କାହିଁକି କହିଲେ, ସିଏ ତ ବଡ଼ ଲୋକ, ସିଏ ଜାଣିଥିବେ ତାଙ୍କର କ'ଣ ଥିବ, ମୁଁ କହିପାରିବିନି। କିନ୍ତୁ MLAଙ୍କ ସହିତ ତ ମୋର ବହୁତ ଭଲ ସମ୍ପର୍କ, ତେଣୁ MLAଙ୍କର କ'ଣ ମୋ ପ୍ରତି ମନ ଦୁଃଖ ଥିବ ମୁଁ ଜାଣିନି। ଠିକ୍ କଥା ଆପଣ ଏଇଟା ଏ କ୍ୱେଶ୍ଚିନ୍ଟା ପଚାରିଲେ। ଦେଖନ୍ତୁ, ଟିଟୋ ସହିତ ମୋର କିଛି ସମ୍ପର୍କ ନାହିଁ ବୋଲି ତାଙ୍କ ବାପା, ଯେତେବେଳେ ମୁଁ ଆରେଷ୍ଟ ହୋଇଥିଲି 2018 ମସିହାରେ, ତାଙ୍କ ବାପା ସେଇଟା ସଫେଇ ଦେଇଥିଲେ ଯେ ଟିଟୋ ସାଙ୍ଗରେ ବାପୁ ପରିଡ଼ାର କୌଣସି ସମ୍ପର୍କ ନାହିଁ, ତାକୁ ମିଛରେ ଫସା ହେଇଛି। ଦାମବାବୁ କହିଥିଲେ, ମାନେ ସମ୍ବିତ ବାବୁଙ୍କ ଆମ MLAଙ୍କର ବାପା, ସିଏ ସଫେଇ ଦେଇଥିଲେ। ମୁଁ ତା ସେ ବିଷୟରେ ଆଉ କ'ଣ କହିପାରିବି, ସିଏ ତ ନିଜେ ମନା କରିଛନ୍ତି ଯେ ମୋର ଟିଟୋ ସାଙ୍ଗରେ ସମ୍ପର୍କ ନାହିଁ। ଆଉ ଗୋଟେ କଥା ଆଜ୍ଞା, ଆପଣ ଜାଣି ରଖନ୍ତୁ, ସେ କେସ୍ରେ ମୋ ନାଁ ଯେଉଁ ଛଞ୍ଜା ହେଇଥିଲା, ସେ କେସ୍ ମାନ୍ୟବର କୋର୍ଟ ମୋତେ ଖଲାସ କରିସାରିଛି। ସେ କେସ୍ ମୋ ନାଁରେ ଆଉ ନାହିଁ, ହାଇକୋର୍ଟ ସେ କେସ୍କୁ ମୋର କ୍ୱାସିଂ କରିକି ଉଠାଇ ସାରିଛି। ସେ କେସ୍ରେ ଆଜ୍ଞା ମୋ ନାଁରେ କୌଣସି ଆଉ କେସ୍ ନାହିଁ। ଆଜ୍ଞା, ମୁଁ ଗୋଟେ କ୍ୱେଶ୍ଚିନ୍ ମୋ ଭାଇମାନଙ୍କୁ ପଚାରୁଛି ଯେ ସରକାର ତ ସୁବିଧା ଦେଉଛି ମାଓବାଦୀମାନଙ୍କୁ ବି ଭଲ ରାସ୍ତାରେ ଆଣିବା ପାଇଁ, ଆମେ ତ ବିଗତ ଦିନରେ କ'ଣ ହେଇଯାଇଥିଲା? ଆମେ ତ ବର୍ତ୍ତମାନ 2009 ମସିହାରୁ ମୋ ନାଁରେ କୌଣସି କେସ୍ ନାହିଁ। ଯେଉଁ ଗୋଟାଏ ଦୁଇଟା ମିଛ କେସ୍ ଥିଲା କି STF କେସ୍ ଛନ୍ଧା ହେଇଥିଲା, ସେ କେସ୍ରେ ତ ମୁଁ ଖଲାସ ହେଇଯାଇଛି। ତାପରେ ଆମେ ଭଲ ରାସ୍ତାରେ ଆସିକରି ଆମ ବିଜନେସ୍ କରିକିରି ଆମେ ସମାଜସେବା କରିକିରି ଲୋକଙ୍କୁ କେଉଁଠି ଚାକିରି ବାକିରି ଗରିବ ଗୁରୁବା ଲୋକଙ୍କୁ ରଖୁଛୁ, କେଉଁଠି କାହାର ଆମ ଦଳର କର୍ମ କରୁଛୁ, ତା ସତ୍ତ୍ୱେ ବି ଆଜ୍ଞା ଏ ଭଳିଆ ଅପଦୁଆ ଉଠିଲେ ଆମେ କ'ଣ କରିବୁ? ଆମେ ଆଜ୍ଞା ଏ ଅପଦୁଆ ଉଠିଲା ବେଳକୁ ମୁଁ ଏବଂ ଆମ ପରିବାର ଭାରି ଦୁଃଖିତ ଆଉ ମର୍ମାହତ ହୋଇଥାଏ ଆଜ୍ଞା। ମୁଁ ସେଇଟା କହିପାରିବିନି, ସେଇଟା MLA କହିପାରିବେ ଆଜ୍ଞା। କାହିଁକି ନା ଦୀର୍ଘ
15 ଦିନ ମାସକ ତଳେ ଆପଣ ମୋବାଇଲ ବି ଆଜ୍ଞା ଯାଞ୍ଚ କଲେ ଜାଣିପାରିବେ ଯେ ଏମ୍ଏଲ୍ଏ ମୋତେ 5-6 ଥର ଫୋନ୍ କରିଥିଲେ, ମୁଁ ସେଠି ସମୟ ଦେଇପାରିଲିନି କାହିଁକି ନା ଆମର ଗୋଟେ ପ୍ରୋଗ୍ରାମ ଥିଲା, ସେଦିନ ବାହୁଡ଼ା ଥିଲା, ମୁଁ ସେ ପ୍ରୋଗ୍ରାମରେ ଥିଲି, ତ ଏମ୍ଏଲ୍ଏକୁ ମୁଁ ଦେଖା କରିପାରିନି, ତଥାପି ମୁଁ ଫୋନ୍ରେ ମଧ୍ୟ କଥାବାର୍ତ୍ତା ହେଇଛି, ସେ କିଛି ବୋଧେ ଚାହୁଁଥିଲେ, କିଛି ମୋର ସହଯୋଗ ଲୋଡ଼ୁଥିଲେ, ମୁଁ ସେ ଟାଇମ୍ରେ କରିପାରିନି, ସେଥିଲାଗି ତାଙ୍କର ଟିକିଏ ମନ ଦୁଃଖ ଥିବ, କାହିଁକି ହେଇଛି ମୁଁ ବି ତାଙ୍କ ସହିତ ଦେଖା ହେଲେ ବି କଥା ହେଇଯିବି। କ'ଣ କହିବେ ଆପଣଙ୍କ ଯେଉଁ ଦଳୀୟ ପଦବୀ ଆପଣଙ୍କ ନାଁ ପୁଷ୍ କରାଯାଇନି, ଆପଣଙ୍କୁ ପଦବୀ ମିଳିଯାଇଛି, ଏମିତି କିଛି ହେଇଛି ନା? ଦେଖନ୍ତୁ ଆଜ୍ଞା, ଦଳର ସର୍ଭେ ଆଉ ଦଳର ବହୁତ ପୁରୁଖା ପୁରୁଖା ଲୋକ ବୁଲୁଛନ୍ତି, ସେମାନେ ଦେଖୁଛନ୍ତି ପ୍ରକୃତ ଦଳ ପାଇଁ କିଏ ଖଟୁଛନ୍ତି, କିଏ କ'ଣ କରୁଛନ୍ତି। ସେମାନେ ଯଦି ଖୁସି ହେଇକିରି ଯେ ଇଏ ପିଲା 12-14 ବର୍ଷ ହେଲା ଦଳରେ ଖଟୁଛି, ଦଳରେ ଦୌଡ଼ୁଛି, ସବୁବେଳେ ଦଳ ପ୍ରତି ସମୟ ଦେଉଛି, ସେମାନେ ଯଦି ଖୁସି ହେଇକିରି କୌଣସି ପଦପଦବୀ ଦେଇଛନ୍ତି, ଆଉ ମୋତେ ସେମାନେ ଦେଇଥିବେ କାହିଁକି, ଆମ ଏମ୍ଏଲ୍ଏ ବି ଦେଇପାରିଥାନ୍ତି, ସେଥିରେ କ'ଣ ଆମେ କହିପାରିବୁ। ଦୀର୍ଘ 2009 ମସିହାରେ ଦାମବାବୁ ମୋତେ ପଦବୀରେ ରଖିଥିଲେ, ତାପରେ 2019 ମସିହାରେ ମୋତେ ଜିଲ୍ଲା କମିଟିରେ ରଖାହେଇଛି, ଆପଣ ଦେଖିପାରିବେ ଏମ୍ଏଲ୍ଏଙ୍କ ସୁପାରିଶରେ, ତାପରେ ଏବେ ଏମ୍ଏଲ୍ଏ କହୁଛନ୍ତି ଏ କଥା, ମୁଁ ଆଜ୍ଞା କ'ଣ କହିପାରିବି। ତ ଆପଣଙ୍କ ଯେଉଁ ପଦବୀକୁ ନେଇକି ବର୍ତ୍ତମାନ ଯେଉଁ ଆପଣ ଜିଲ୍ଲାରେ, ଯେହେତୁ ଜିଲ୍ଲାର କର୍ମକର୍ତ୍ତା ଜଣେ ଆପଣ, ବିଜେଡ଼ିର ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ତେଜିବାରେ ଲାଗିଛି? ନାଇଁ, ଗୋଷ୍ଠୀ କନ୍ଦଳ କିଛି ନାହିଁ ଆଜ୍ଞା, ଆମ ବିଜେଡ଼ି ହେଉଛି ଗୋଟେ ଶୃଙ୍ଖଳିତ ଦଳ, ଆମେ ହେଉଛୁ ଗୋଟାଏ ପରିବାର, ଆମର ନିଜ ଭିତରେ ମାନ ଅଭିମାନ କେଉଁଠି ରହିଛି, ତେଣୁ ସେଥିରେ ଆଜ୍ଞା ଆମେ କ'ଣ କହିପାରିବୁ। ଏମ୍ଏଲ୍ଏ କହୁଛନ୍ତି ସେ ତାଲିକାରେ ନାଁ ଦେଇନାହାନ୍ତି, ପ୍ରସନ୍ନ ମୁଦୁଲି ଦେଇଛନ୍ତି, ପ୍ରସନ୍ନ ମୁଦୁଲି ମନା କରୁଛନ୍ତି ସ୍ପଷ୍ଟ ଭାବରେ ସେ ଦେଇନାହାନ୍ତି ଆଜ୍ଞା, ତ କେମିତି କିଏ ଦେଇଥିବ ଆଜ୍ଞା, ତ ଆମେ ଜାଣିନୁ ସେଟା, ମୋତେ ଲାଗୁଛି ଯେ ଏମ୍ଏଲ୍ଏ ମନ ଦୁଃଖରେ କହୁଥିବେ, ଏମ୍ଏଲ୍ଏ କ'ଣ ହେଇଛି ମୁଁ ତ ଜାଣିନି, କିନ୍ତୁ ମୋତେ ଲାଗୁଛି ଏମ୍ଏଲ୍ଏ ଦେଇଥିବେ ବୋଲି, ଏମ୍ଏଲ୍ଏ ନ ଦେଇଥିଲେ ଦାମବାବୁ ଯଦି ଏମ୍ଏଲ୍ଏଙ୍କୁ କହିଥିବେ ସେ ଦେଇଥିବେ।